ଦେଶରେ ଅଣାୟତ ହେଉଛି କରୋନା ସ୍ଥିତି। ଦିନକୁ ଦିନ ବୃଦ୍ଧି ପାଉଛି ଆକ୍ରାନ୍ତଙ୍କ ସଂଖ୍ୟା। ଦିଲ୍ଲୀ ମହାରାଷ୍ଟ୍ର ସମେତ ଅନେକ ମେଟ୍ରୋ ସିଟିରେ ହାଲ ବେହାଲ। ଦେଶରେ କରୋନା ମୁକାବିଲା ନେଇ ଆଜି ଏକ ଜରୁରୀ ସମୀକ୍ଷା ବୈଠକ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ବୈଠକରେ ଗୃହମନ୍ତ୍ରୀ ଅମିତ ଶାହ, କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ, କ୍ୟାବିନେଟ୍ ସଚିବ ଏବଂ କେନ୍ଦ୍ର ସରକାରୀ କର୍ମଚାରୀ ଉପସ୍ଥିତ ଥିଲେ। ବୈଠକରେ ପ୍ରଧାନମନ୍ତ୍ରୀ ଦିଲ୍ଲୀର କରୋନା ସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଉଦ୍ୟମକୁ ପ୍ରଶଂସା କରିଛନ୍ତି। ସେ କହିଛନ୍ତି ଏନ୍ସିଆର୍ରେ ବଢ଼ୁଥିବା ସଂକ୍ରମଣ ମାମଲାକୁ ରୋକିବା ପାଇଁ ରାଜ୍ୟ ଓ କେନ୍ଦ୍ର ଏମିତି ମିଳିତ ଭାବରେ କାର୍ଯ୍ୟ କରିବା ଉଚିତ। ବର୍ତ୍ତମାନ ଦିଲ୍ଲୀରେ 1 ଲକ୍ଷରୁ ଅଧିକ କରୋନା ସଂକ୍ରମଣ ମାମଲା ରହିଛି, କିନ୍ତୁ ଆଶ୍ୱସ୍ତିର ଖବର ଏହା ଯେ ଦେଶରେ ରାଜଧାନୀର ସୁସ୍ଥ ହାର 77% ରହିଛି। ପୁରା ଦେଶ ମେ ଇତନା ଲମ୍ବା ଲକଡାଉନ ଲଗାୟା ଗୟା। ଲକଡାଉନ କେ ଦୌରାନ ସାରି ଗତିବିଧିଆଁ ବନ୍ଦ ରହି, ମାର୍କେଟ ସେ ଲେକେ ଟ୍ରାନ୍ସପୋର୍ଟ ସେ ଲେକେ ଏଜୁକେସନ ତକ ସବ ଗତିବିଧିଆଁ ବନ୍ଦ ରହି, ଯହାଁ ତକ କି ସ୍କୁଲ ଅର୍ କଲେଜ ଅଭି ବି ବନ୍ଦ ହେଁ। ଇସଲିଏ ଆଜ ସରକାର ନେ ନିର୍ଣ୍ଣୟ ଲିଆ ହେ କି ଦିଲ୍ଲୀ ରାଜ୍ୟ କି ଜିତନି ୟୁନିଭର୍ସିଟିଜ ହେଁ ଉନମେ ସଭି ଆଗାମୀ ପରୀକ୍ଷାଏଁ କ୍ୟାନସଲ କରିଦି ଯାଏଗି। ଲେକିନ ୟେ ସାରା ଆରେଞ୍ଜମେଣ୍ଟ ଯୋ ଦିଲ୍ଲୀ ସରକାର ନେ ଆଜ ନିର୍ଣ୍ଣୟ ଲିଆ ହେ ୟେ ଦିଲ୍ଲୀ କି ଷ୍ଟେଟ ୟୁନିଭର୍ସିଟିଜ କେ ଲିଏ ହେ। ଦିଲ୍ଲୀ ମେ ଦିଲ୍ଲୀ ବିଶ୍ୱବିଦ୍ୟାଳୟ, JNU ଅର୍ କଇ ସେଣ୍ଟ୍ରାଲ ବିଶ୍ୱବିଦ୍ୟାଳୟ ହେଁ, ଇସକେ ଲିଏ କେନ୍ଦ୍ର ସରକାରକୁ ନିର୍ଣ୍ଣୟ ଲେନା ହେ। ଇସଲିଏ ମାନ୍ୟ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଜୀ ନେ ଚିଠି ଲିଖି ହେ ପ୍ରଧାନମନ୍ତ୍ରୀ ଜୀ କେ ନାମ କ୍ୱେଷ୍ଟ କର ରହେ ହେଁ, ନିବେଦନ କର ରହେ ହେଁ କି ଯୋ ନିର୍ଣ୍ଣୟ ଦିଲ୍ଲୀ ସରକାର ନେ ଅପନେ ବିଶ୍ୱବିଦ୍ୟାଳୟ କେ ଲିଆ ହେ କେ ଲିଏ ଲିଆ ହେ, ସିର୍ଫ ଦିଲ୍ଲୀ ନେଇ ଦେଶ ଭର କେ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ କେ ଲିଏ ଲେ, କଲେଜୋ କେ ଲିଏ ଲେ, ତାକି ଉସମେ ପଢ଼ ରହେ ଲାଖୋଁ ବଚ୍ଚୋଁ କୁ ଭି ଅନିଶ୍ଚିତତା କେ ଇସ୍ ମାହୌଲ ମେ କୁଛ ରାହତ ମିଲେ ଔର ଭୋ ଅପନେ ଆଗେ କେ ବାରେ ମେ ସୋଚ ସକେ। ସେପଟେ ଦେଶରେ କରୋନା ସଂକ୍ରମଣ ସଂଖ୍ୟା 8,23,471 ପହଞ୍ଚିଛି। ଗୋଟିଏ ଦିନରେ ରେକର୍ଡ 27,761 ରୋଗୀ ନୂଆ ସଂକ୍ରମଣ ଚିହ୍ନଟ ହେବା ସହ 519 ଲୋକ ପ୍ରାଣ ହରାଇଛନ୍ତି। ଏଥିସହିତ 20,246 ରୋଗୀ ମଧ୍ୟ ସୁସ୍ଥ ହୋଇଛନ୍ତି। ଦେଶରେ ବର୍ତ୍ତମାନ 283,407 ସକ୍ରିୟ ରୋଗୀ ରହିଥିବା ବେଳେ 515,386 ଲୋକ ସୁସ୍ଥ ହୋଇଛନ୍ତି। ସେପଟେ ବର୍ତ୍ତମାନ ସୁଦ୍ଧା ଦେଶରେ 22,123 ଜଣଙ୍କ ମୃତ୍ୟୁ ଘଟିଛି। ବ୍ୟୁରୋ ରିପୋର୍ଟ, ଦି ଅର୍ଗସ୍ .ଇନ୍।